ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସରୁମ୍ ମସଲା ରେସିପି। ଏବେ ତ ମସରୁମ୍ ସିଜିନ୍ ଚାଲିଛି। ମାର୍କେଟରେ ଆପଣମାନଙ୍କୁ ଅତି ସହଜରେ ମିଳିଯିବ। ରେଷ୍ଟୁରାଣ୍ଟ ଢାବା ପରି ଆମେ କେମିତି ଅତି ସହଜରେ ଘରେ ବନେଇ ପାରିବା, ବହୁତ ଇଜି ରେସିପି। ୟାକୁ ଆପଣମାନେ ଘରେ ଅତି ସହଜରେ ବନେଇକି ଖାଇପାରିବେ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳେଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ମସରୁମ୍ ମସଲା ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 2 ପ୍ୟାକେଟ ମସରୁମ୍ ନେଇଛି, ମାନେ 500 ଗ୍ରାମ ମସରୁମ୍। ଶୀତ ଦିନେ ମାର୍କେଟରେ କିମ୍ବା ସୁପର ମାର୍କେଟରେ ମସରୁମ୍ ଅତି ସହଜରେ ମିଳିଯିବ। ଏଇଥିରେ ଗୋଟେ ଟୁକୁଡ଼ା ଅଦାକୁ କାଟିକି ଛୋଟ ଛୋଟ କରିକି ରଖିଛି। ଗୋଟେ କଞ୍ଚା ଲଙ୍କା ରଖିଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ଏଇଠି 2 କୁଳ ରସୁଣକୁ ଚୋପା ଛଡ଼େଇକି ରଖିଛି। ଏଇଠି ଅଦା ରସୁଣ ପେଷ୍ଟ ରଖିଛି। ଏଇଠି ଦୁଇଟି ବଡ଼ ଟମାଟୋକୁ କାଟିକି ଛୋଟ ଛୋଟ କରିକି ରଖିଛି। ଏଇଥିରେ ଦୁଇଟି ବଡ଼ ପିଆଜକୁ କାଟିକି ଛୋଟ ଛୋଟ କରିକି ରଖିଛି। ଏଇଥିରେ ଧନିଆ ପତ୍ରକୁ କାଟିକି ରଖିଛି। ଏଇଥିରେ 2-3 ଚାମଚ ଦହି ରଖିଛି। ଏବେ ଚାଲନ୍ତୁ, ମସରୁମକୁ ଧୋଇକି କାଟି ନେବା। ଏଇଠି ମୁଁ ମସରୁମ ଦୁଇ ପ୍ରକାର ନେଇକି ଆସିଛି, ଗୋଟେ ବଡ଼ ସାଇଜ୍ ବାଲା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ବାଲା। ଦୁଇ ପ୍ୟାକେଟ ଯାକ ମସରୁମକୁ ବାହାର କରିକି ଆମେ ପ୍ରଥମେ ୟାକୁ ସଫା କରିନେବା। ଆଜିକାଲି ତ ମାର୍କେଟରେ ପୁରା ସଫା ସୁତର ହେଇକି ପ୍ୟାକେଟ କରିକି ମାର୍କେଟରେ ବିକ୍ରି କରିଥାନ୍ତି। କିନ୍ତୁ ଯଦି ଏମିତି କମ୍ପୋଷ୍ଟ ବାଲା ମସରୁମ ନେଇକି ଆସିବେ, ୟାକୁ ଟିକେ ଗରମ ପାଣି ଦେଇକି ହାତରେ ଏମିତି ତାକୁ ଭଲ ଭାବରେ ସଫା କରିଦେଲେ ସଫା ହେଇଯିବ। କିନ୍ତୁ ଆଜି ମୁଁ ଆହୁରି ସହଜ ଉପାୟରେ ୟାକୁ ସଫା କରି ନେଉଛି। ଏଥିରେ 3-4 ଚାମଚ ଅଟା ପକାଇ ଦେଉଛି। ଆପଣଙ୍କ ପାଖରେ ଯଦି ଅଟା ନଥିବ, ମଇଦା ବି ପକାଇକି ଏମିତି ହାତରେ ଏମିତି କ୍ରସ୍ କରିକି ତାକୁ ସବୁ ଡଷ୍ଟ ବାହାର କରିପାରିବେ। ଅଟାକୁ ଏମିତି ଚାରିପଟକୁ ଭଲ ଭାବରେ ଲଗେଇକି ହାତରେ ଏମିତି ଘଷିଦେଲେ ଯେତିକି ଡଷ୍ଟ ଥିବ ଭଲ ଭାବରେ ବାହାରି ପଡ଼ିବ। ଦେଖନ୍ତୁ, ଚାରିପଟକୁ ଯେତିକି ଡଷ୍ଟ ଥିଲା କେତେ ଭଲ ଭାବରେ କ୍ଲିନ୍ ହେଇଗଲା। ପୁରା ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ସବୁ ମସରୁମକୁ କେତେ ଭଲ ଭାବରେ ସଫା କରି ନେଇଛେ। ତାପରେ ଏଥିରେ କିଛି ଗରମ ପାଣି ଢାଳିକି ଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଗରମ ପାଣି ପକାଇକି ଧୋଇଦେଲା ପରେ କେତେ ଭଲ ଭାବରେ ସଫା ହେଇଯାଇଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ଦେଖାଯାଉଛି। ଦେଖନ୍ତୁ, 2-3 ଥର ପାଣି ଦେଇକି ଭଲ ଭାବରେ ମସରୁମକୁ ଧୋଇ ଦେଇଛି। କେତେ ଭଲ ଭାବରେ ସଫା ହେଇଯାଇଛି ଦେଖନ୍ତୁ। ମସରୁମକୁ ଧୋଇଲା ପରେ ତାପରେ ୟାକୁ କାଟି ନେବା। ଦେଖନ୍ତୁ, କାଟିଲା ସମୟରେ ତାର ଡେମ୍ଫର ଯେଉଁ ବ୍ଲାକ୍ ସାଇଡ଼ଟା, ସେଇଟାକୁ କାଟିକି ବାହାର କରିଦେବା। ଏଇଠି ମୁଁ ଡେମ୍ଫକୁ ଟିକେ ବ୍ଲାକ୍ ସାଇଡ଼ଟା କାଟିକି ବାହାର କରିଦେଉଛି। ଆପଣଙ୍କ ଇଚ୍ଛା, ଆପଣ କାଟିକି ବାହାର କରିବେ, ନହେଲେ ଏମିତି ଡାଇରେକ୍ଟ କାଟିଦେଲେ ବି ଚଳିବ। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ଅଛି, ସେଥିପାଇଁ 3 ପିସ୍ ଲେଖା ସ୍ଲାଇସ୍ ଭାବରେ କରିକି କାଟି ନେଉଛି। ଯଦି ପୁରା ଛୋଟ ହେଇଥିବ, 2 ପିସ୍ ଲେଖା କରିବେ। ଦେଖନ୍ତୁ, ଏମିତିକା ମୁଁ କାଟିଛି 3 ପିସ୍ ଲେଖା କରିକି। ଏମିତିକା କାଟିଲେ ତରକାରୀ ବନେଇଲେ ବହୁତ ହି ସୁନ୍ଦର ଦେଖାଯିବ, ଖାଇବାକୁ ବି ଭଲ ଲାଗିବ। ପୁରା ଛୋଟ ଯଦି ହେଇଥିବ, ତାହେଲେ 2 ପିସ୍ ଲେଖା କରିଦେବେ। ପୁରା ଯଦି ବଡ଼ ହେଇଥିବ, ତାକୁ 4 ପିସ୍ ଲେଖା କରିଦେବେ। ଦେଖନ୍ତୁ, ଚାରି ଫାଳ। ଏଇଟା ଟିକେ ବଡ଼ ଥିଲା, ସେଥିପାଇଁ ଚାରି ଫାଳ କରିଦେଇଛି। ଆପଣଙ୍କ ଇଚ୍ଛା, ଏମିତି ସ୍ଲାଇସ୍ ଭାବରେ କାଟିବେ, ନହେଲେ ଚାରି ଫାଳ ଲେଖା କରିକି କାଟିବେ। ତ ସବୁ ମସରୁମକୁ କାଟି ନେଉଛି ଏଇ ପ୍ରୋସେସରେ। ଦେଖନ୍ତୁ, ସବୁ ମସରୁମକୁ କାଟି ନେଇଛି ଏମିତି ସ୍ଲାଇସ୍ ଭାବରେ। ତାପରେ ଆକୁ ସବୁ ମସଲା ଦେଇକି ମ୍ୟାରିନେଟ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି 1 ଟି ସ୍ପୁନ୍, କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍। ଏଇଠି ମୁଁ ଗରମ ମସଲା 1 ଟି ସ୍ପୁନ୍ ପକାଉଛି। ଆପଣଙ୍କ ପାଖରେ ଯଦି ଗରମ ମସଲା ନଥିବ, ମିଟ୍ ମସଲା କିମ୍ବା ଚିକେନ୍ ମସଲା ପକାଇଲେ ବି ଚଳିବ। ତାପରେ ଦହି 3 ଚାମଚ ପକାଇ ନେଉଛି। ବେଶୀ ଦହି ପକାଇଲେ ଖଟା ଲାଗିବ। ତାପରେ କିଛି କସ୍ତୁରୀ ମେଥି ପକାଉଛି। କସ୍ତୁରୀ ମେଥି ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ସବୁ ମସଲା ଆଉ ମସରୁମକୁ ଭଲ ଭାବରେ ହାତରେ ଏମିତି ମିଶାଇ ନେଉଛି। ଏମିତି କଲେ କ'ଣ ନା ମସରୁମ୍ ଫିକା ଫିକା ଲାଗିବନି, ସବୁ ମସଲା ମସରୁମ୍ ସହିତ ଭିଜିକି ରହିବ। ତାପରେ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ପୁଣି ଆକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ସବୁ ମସଲା ମସରୁମ୍ ସହିତ ଭଲ ଭାବରେ ମିଶାଇ ଦେଇଛି। ଆକୁ 3-4 ମିନିଟ୍ କଭର୍ ଦେଇକି ଘୋଡ଼େଇ ଦେବା, ଯେମିତି ମସଲା ସହିତ ମସରୁମ୍ ଭଲ ଭାବରେ ଭିଜିଯିବ। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେବା। ଏମିତି ଛେଚିକି ପକାଇଲେ ଢାବା ଆଉ ରେଷ୍ଟୁରାଣ୍ଟ ପରି ତରକାରୀ ବହୁତ ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ଲାଗିବ। ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ପକାଇଛି। ଆପଣ ଯଦି ଅଧିକ ରାଗ ଖାଇବେ, ଅଧିକ ପକାଇ ପାରିବେ। ତାପରେ ଏସବୁକୁ ଛେଚି ନେବା। ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ନେଇଛି। ଆକୁ ଗୋଟେ ସାଇଡ଼ରେ ରଖିଦେଉଛି, ପରେ ଦରକାର ହେବ। ଏଇଠି ଦେଖନ୍ତୁ, ଗ୍ୟାସ୍କୁ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ କିଛି ସୋରିଷ ତେଲ ପକାଇ ନେଉଛି। ଏଇଠି ମୁଁ ସୋରିଷ ତେଲ ପକାଉଛି, କାହିଁକିନା ସୋରିଷ ତେଲ ତରକାରୀରେ ପକାଇଲେ ବହୁତ ବଢ଼ିଆ କଲର୍ ଆସିବ, ଟେଷ୍ଟ ବି ଲାଗିବ। ତାପରେ ଆମେ ଏଇଠି ମସରୁମ୍ ବନାଉଛେ। ମସରୁମ୍ରେ ସୋରିଷ ତେଲ ପକାଇବା ନିହାତି ଦରକାର। ଯଦି ସୋରିଷ ତେଲ ନଥିବ, ତାହେଲେ ରିଫାଇନ୍ ତେଲ ପକାଇଲେ ବି ଚଳିବ। ତେଲ ଏବେ ଗରମ ହୋଇଗଲାଣି। ସେଥିରେ କିଛି ଖାଡ଼ା ମସଲା ପକାଇ ନେଉଛି। ଖାଡ଼ା ମସଲାରେ ଗୋଟେ ତେଜପତ୍ର, ଗୋଟେ ଟୁକୁଡ଼ା ଡାଲଚିନି, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, ତିନି ଚାରୋଟି ଗୋଲମରିଚ, ତିନି ଚାରୋଟି ଲବଙ୍ଗ, ଏସବୁକୁ ପକାଇ ନେଉଛି। ଫୁଟଣ ପାଇଁ 1 ଟି ସ୍ପୁନ୍ ଜିରା ପକାଇ ନେଉଛି। ଏସବୁକୁ ଟିକେ ଫ୍ରାଏ କରିନେବା। ତାପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକି ଆକୁ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ମଝିରେ ମଝିରେ ଆକୁ ଚଲାଉଥିବେ, ନହେଲେ ଜଳିଯିବ। ଦେଖନ୍ତୁ, ପିଆଜ ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ପକାଇ ନେଉଛି। ତାପରେ ଆକୁ ଟିକେ ଏମିତି ଫ୍ରାଏ କରିନେବା, ଯେମିତି ଅଦା ଆଉ କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳେଇବ। ଦେଖନ୍ତୁ, ପିଆଜ, ଅଦା ଆଉ କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ ହେଇଯାଇଛି। ତାପରେ ଚୋପା ଛଡ଼େଇକି ରଖିଥିବା କିଛି ଗୋଟା ରସୁଣ ପକାଇ ନେଉଛି। ଏମିତି ରସୁଣ ପକାଇଲେ ତରକାରୀ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍। ଗୋଟେ ମିନିଟ୍ ଯାଏଁ ୟାକୁ ଫ୍ରାଏ କରିନେବା, ଯେମିତି ଟମାଟୋ ଆଉ ମସଲାର କଞ୍ଚା ଫ୍ଲେଭର ପଳେଇବ। ଗୋଟେ ମିନିଟ୍ ଯାଏଁ ଏବେ ଫ୍ରାଏ କରିଦେଇଛି। ତାପରେ ୟାକୁ ପାଣି ଟିକେ ଦେଇକି ସବୁ ମସଲାକୁ ସିଝେଇ ନେବା। ଟମାଟୋ ଆଉ ମସଲା ଭଲ ଭାବରେ ସିଝିବା ପାଇଁ କଭର ଦେଇକି 2-3 ମିନିଟ୍ ଘୋଡ଼େଇ ଦେଉଛି। 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ସବୁ ମସଲା, ଟମାଟୋ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମସଲା କେତେ ଭଲ ଭାବରେ ସିଝି ଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି। ରସୁଣ ସିଝିଛି କି ନାହିଁ ହାତରେ ଦେଖାଉଛି। ଦେଖନ୍ତୁ, କେତେ ଭଲ ଭାବରେ ସବୁ ସିଝି ଯାଇଛି। ତାପରେ ଏଇ ଡଙ୍କିରେ ଆକୁ ଟିକେ ଭଲ ଭାବରେ ସବୁ ମସଲାକୁ ପେଷ୍ଟ କରିନେବା। ଦେଖନ୍ତୁ, ମସଲା କେତେ ଭଲ ଭାବରେ ପେଷ୍ଟ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଛି ପୁରା। ତାପରେ ମସରୁମକୁ ମ୍ୟାରିନେଟ୍ କରିକି ରଖିଛେ ମସଲା, ତାକୁ ପକାଇ ନେବା। ତାପରେ କିଛି ଧନିଆ ପତ୍ର ପକାଇ ନେଉଛି। ତାପରେ ମସରୁମ ଆଉ ମସଲାକୁ ଗୋଟେ ମିନିଟ୍ ଯାଏଁ ଏମିତି ଫ୍ରାଏ କରିନେବା। ଗୋଟେ ମିନିଟ୍ ଏବେ ହେଇଗଲାଣି। ତାପରେ ଆକୁ କଭର ଦେଇକି 2-3 ମିନିଟ୍ ଏମିତି ଘୋଡ଼େଇ ଦେବା, ଯେମିତି ମସରୁମ ଆଉ ମସଲା ସହିତ ଭଲ ଭାବରେ କଷି ହେଇଯିବ। 3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍ ମସରୁମ ତ ବହୁତ ହି ପାଣି ବାହାରିବ। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି। ଦେଖନ୍ତୁ, ବାସ୍ନା ତ ପୁରା ଘର ସାରା ଆସୁଛି। ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ହେଇଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଏଥିରେ ଗୋଟେ ଗ୍ଲାସ୍ ଗରମ ପାଣି ପକାଇ ନେଉଛି। ଗରମ ପାଣି ପକାଇଲେ ତରକାରୀର ଟେଷ୍ଟ ଚେଞ୍ଜ ହେବନି। ଏଇଠି ମୁଁ ଟିକେ ଅଧିକ ପାଣି ପକାଉଛି, କାହିଁକିନା ଏଇଟା ଟିକେ ଫୁଟିବ, ତାପରେ ଏଇଟା ଥଣ୍ଡା ହେଇଗଲା ପରେ ଗ୍ରେଭିଟା ବେଶୀ ବହଳିଆ ହେଇଯିବ। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ପାଣି ପକାଇଦେଲା ପରେ କେତେ ବଢ଼ିଆ କଲର୍ ଆସିଗଲାଣି, ରେଡ଼୍ ରେଡ଼୍ ଦେଖାଯାଉଛି ଦେଖନ୍ତୁ। ତାପରେ ଆକୁ 3-4 ମିନିଟ୍ କଭର୍ ଦେଇକି ଘୋଡ଼େଇ ଦେବା, ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। 3-4 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍। ଆପଣ ତ ରେଷ୍ଟୁରାଣ୍ଟ ଢାବା ବିଲକୁଲ ଭୁଲିଯିବେ। କେତେ ବଢ଼ିଆ ଗ୍ରେଭି ହେଇଛି ଦେଖନ୍ତୁ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଗ୍ରେଭି ଆଉ ଟିକେ ବହଳିଆ ହେଇଯିବ। ତାପରେ ଗ୍ୟାସକୁ ବନ୍ଦ କରିକି ଆକୁ 1-2 ମିନିଟ୍ ଏମିତି ଛାଡ଼ିଦେବା ଥଣ୍ଡା ହେବାକୁ। ଦେଖନ୍ତୁ, 1-2 ମିନିଟ୍ ଏମିତି ଛାଡ଼ି ଦେଇଥିଲି ଥଣ୍ଡା ହେବାକୁ, ତଥାପି ଭଲ ଭାବରେ ଥଣ୍ଡା ହେଇନି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି। ଆପଣ ତ ରେଷ୍ଟୁରାଣ୍ଟ ଢାବା ବିଲକୁଲ ଭୁଲିଯିବେ। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି। ଏଇଟା ପୁରା ଥଣ୍ଡା ହେଇନି, ତଥାପି ଟିକେ ଗରମ ଅଛି। ଘରେ ଯେତିକି ଜିନିଷ ଥିଲା, ସେତିକି ଜିନିଷରେ ଦେଖନ୍ତୁ ରେଷ୍ଟୁରାଣ୍ଟ ଢାବାଠୁ ଆହୁରି ବଢ଼ିଆ ଘରେ ଆମେ ବନେଇକି ରେଡ଼ି କରିଦେଲେ ମସରୁମ୍ ମସଲା। କୁ ଆପଣ ସମସ୍ତେ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଗ୍ରେଭି ହେଇଛି, କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍ ଦେଖାଯାଉଛି ଦେଖନ୍ତୁ। ଏଥିରେ କ୍ରିମ୍, କାଜୁ କିଛି ବି ପଡ଼ିନି, ତଥାପି କେତେ ଭଲ ଭାବରେ ଗ୍ରେଭି ହେଇଛି ଦେଖନ୍ତୁ। ୟାକୁ ଆପଣ ପରଟା, ରୁଟି, ଭାତ ସହିତ ଖାଇପାରିବେ। ଏଇ ଟିପ୍ସ ଗୁଡ଼ିକ ଫଲୋ କରିକି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ କିଛି ଧନିଆ ପତ୍ର ଦେଇକି ଡେକୋରେଟ୍ କରିଦେଉଛି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।